ନବପୁରର ବହୁଚର୍ଚ୍ଚିତ ଡିମ୍ପଲ ଓ ଡାକ୍ତର ସୁମିତ ବିବାଦ ଘଟଣା ଥମିବାର ନାଁ ଧରୁନି। ପାଞ୍ଚ ଦିନର ଛୁଟି ପରେ ଗତକାଲି ଡାକ୍ତର ସୁମିତ ସାହୁ କାର୍ଯ୍ୟରେ ଯୋଗଦେବାର ଥିଲେ ମଧ୍ୟ ତାଙ୍କର ଦେଖା ମିଳିନଥିଲା। ହେଲେ ତାଙ୍କ ବଦଳରେ ଉପରିସ୍ଥ ଅଧିକାରୀଙ୍କ ନିକଟକୁ ଆସିଥିଲା ତାଙ୍କ ମେଲ। ଉକ୍ତ ମେଲରେ ଏଯାଏ ସୁସ୍ଥ ହୋଇନଥିବା ଓ ଅସୁସ୍ଥତା ଦର୍ଶାଇ ଅଧିକ ଚିକିତ୍ସା ପାଇଁ ହେଡକ୍ୱାର୍ଟର୍ସ ଛାଡ଼ି ବାହାରକୁ ଯିବେ ବୋଲି ସେ ଉଲ୍ଲେଖ କରିଥିବା ଜଣାପଡ଼ିଛି। ଦେହ ଖରାପ ବୋଲି କହି ସ୍ୱାମୀ ଚାଲିଯାଇଛନ୍ତି। ପାଞ୍ଚ ଦିନ ପାଇଁ ଛୁଟି ନେଇଥିଲେ ହେଲେ ଆଠ ଦିନ ହେଲା ଫେରିବାର ନାଁ ଧରୁନାହାନ୍ତି। ସ୍ୱାମୀ ସୁମିତ ସାହୁଙ୍କୁ ଫେରିବା ବାଟକୁ ଅନେଇ ଚିନିଶିଳ୍ପ ଅତିଥି ଭବନରେ ପଡ଼ି ରହିଛନ୍ତି ତପସ୍ୱିନୀ ଦାସ। ହେଲେ ସ୍ୱାମୀ ଆସୁନାହାନ୍ତି, ଆସୁଛି ତାଙ୍କ ମେଲ। ସ୍ୱାମୀ ଏବେ ଫେରିବେନି ଜାଣି ତପସ୍ୱିନୀ ଭାଙ୍ଗି ପଡ଼ିଥିଲେ ବି ଲଢ଼େଇ ଜାରି ରଖିବେ ବୋଲି କହିଛନ୍ତି। ଅପରପକ୍ଷେ ଏନେଇ ଗଣମାଧ୍ୟମରୁ ଖବର ପାଇ ତାଙ୍କ ପତ୍ନୀ ତପସ୍ୱିନୀ କହିଛନ୍ତି, ମୋ ସ୍ୱାମୀ ପୁଣି ପାଞ୍ଚ ଦିନ ଛୁଟି ପାଇଁ ଆବେଦନ କରିଛନ୍ତି। CDMO ଯାହା ପଦକ୍ଷେପ ନେବେ ଅପରପକ୍ଷେ ସେ କୋର୍ଟଙ୍କ ନିର୍ଦ୍ଦେଶ ମଧ୍ୟ ମାନିନାହାନ୍ତି। ଗତକାଲି SDGMଙ୍କୁ ଦେଖାକରି ଦୁଃଖ ଜଣାଇଥିଲି। ଆସନ୍ତା 17 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ। ଦୁନିଆ ସାରା ଜାଣିଛନ୍ତି ଯେ ସେ ଠକୁଛନ୍ତି। ସେ ମୋ ସହ କଥା ହେଉନାହାନ୍ତି, ଫୋନ୍ ନମ୍ବରକୁ ବ୍ଲକରେ ପକାଇ ଦେଇଛନ୍ତି। ହେଲେ ସେ ନିଜ ଉପରିସ୍ଥ ଅଧିକାରୀଙ୍କ ଫୋନ୍ କଲ୍ ବି ରିସିଭ୍ କରୁନାହାନ୍ତି। ଏଠି ମୁଁ ତ ଦେଖୁଛନ୍ତି ଜଙ୍ଗଲ ଭିତରେ ଆଇବି ଅଛି, ବିନା ପୋଲିସ ପ୍ରୋଟେକ୍ସନରେ ଏକେଲା ରହୁଛି। ଯେତେବେଳେ ଡର ଲାଗିଲା ପୋଲିସ ରହିଲେନି, ମୁଁ ଭାଇ ମାମାଙ୍କୁ ଫୋନ୍ କରିକି, ଭାଇ ଆସି ରହିଛନ୍ତି। କିନ୍ତୁ ଆଜ୍ଞା ମୁଁ ଗୋଟେ ଖବର ଜାଣିବାକୁ ପାଇଲି, ଏ ଯେଉଁ ଜାଣି ଏ ଯେଉଁ ସୁମିତ ଯେଉଁ ଏଠୁ ଯାଇଥିଲେ ସେ ନିଜ ଇଚ୍ଛାରେ ଯାଇନଥିଲେ, ମୋତେ ଆଜି ଜଣାପଡ଼ିଲା। ତାଙ୍କୁ ବାଧ୍ୟ କରିକି ନିଆହେଇଛି, ଏଥିରେ ପୋଲିସ ପ୍ରଶାସନ ଥାଇକି ବି ନିଆହେଇଛି ତଳେ। ମୁଁ ସେଇଟା ହିଁ ଡାଉଟ୍ କରୁଥିଲି ଯେ ସେ କେମିତି ଭାଗିପାରିବେ, କିନ୍ତୁ ମୁଁ ଆଜି ଜାଣିବାକୁ ପାଇଲି ତାଙ୍କେ ନିଜେ ଯାଇନାହାନ୍ତି। ତାଙ୍କୁ ବଳ କସରତ କରିକି ତାଙ୍କୁ ମୁଣ୍ଡରେ ଚାପ ପକାଇକି ଏସବୁ ତାଙ୍କୁ ତାଙ୍କେ ନେଇ ତାଙ୍କୁ ନିଆହେଇଛି ଏଇଠୁ। ମୁଁ ବାସ୍ ଏତିକି ରିକ୍ୱେଷ୍ଟ କରିବି ଯେ ସେ ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ, କିନ୍ତୁ ଯଦି ମୋ ସ୍ୱାମୀଙ୍କ ପ୍ରତି କୌଣସି ବି ଜୀବନ ପ୍ରତି ବିପଦ ଆସେ ଆଉ ମୋ ଜୀବନ ପ୍ରତି ବିପଦ ଆସେ, ଏଇଥିପାଇଁ ପୁରାପୁରି ଦାୟୀ ରହିବେ ପ୍ରଥମେ ପୋଲିସ ପ୍ରଶାସନ, ସେକେଣ୍ଡ ହେଉଛନ୍ତି ମୋ ଶାଶୁଘର ଲୋକ, ଆଉ ବିଶେଷ କରି ହେଉଛନ୍ତି ବାପା ଝିଅ ରହିଛନ୍ତି ପ୍ରମୋଦ କୁମାର ସାହୁ। ଯଦି ମୋ ସ୍ୱାମୀଙ୍କ ଟିକେ ବି ଆଞ୍ଚ ଆସେ, ମୋର ଯଦି ଟିକେ ବି ଆଞ୍ଚ ଆସେ, ମୁଁ ଆଜି ଯେତେବେଳେ ଜାଣିବାକୁ ପାଇଲି ଯେ ନାଇଁ ତୁମ ସ୍ୱାମୀ ତୁମକୁ ଛାଡ଼ିକି ନିଜେ ଯାଇନାହାନ୍ତି, ତାଙ୍କୁ ବାଧ୍ୟ କରାଇଛି ଯିବା ପାଇଁ ବାଧ୍ୟ କରାଇଛି, ଆଉ ଏଥିରେ ସମସ୍ତଙ୍କ ହାତ ବି ଅଛି। ମୁଁ କହୁଛି ଯେତେ ଜଣଙ୍କ ହାତ ଥାଉ, ପୋଲିସ ପ୍ରଶାସନର ହାତ ଥାଉ କିମ୍ବା କୌଣସି ମିନିଷ୍ଟରମାନଙ୍କର ହାତ ଥାଉ, କାହାର ବି ହାତ ଥାଉଛି ଥାଉ, ମୁଁ ଡରିନି ଡରିବିନି। ମୋ ସହିତ ମୋ ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ମୋ ସହିତ ମୋ ପ୍ରମିଳା ମାଆ ଅଛନ୍ତି, ଆଉ ମୋ ସହିତ ଦୁନିଆ ପୁରା ସମସ୍ତେ ଅଛନ୍ତି। ମୁଁ ନିଶ୍ଚୟ ଜିତିବି, ଆଉ ମୁଁ ଯେତେବେଳେ ଜାଣିଲିନି ଏ କଥାଟା କି ମୋ ସ୍ୱାମୀଙ୍କର ଇଚ୍ଛା ନଥାଇ ବି ସେ ବାଧ୍ୟ ହୋଇକି ଯାଇଛନ୍ତି, ବାଧ୍ୟ ହୋଇକି ତାଙ୍କୁ ବାଧ୍ୟ କରାଯାଇଛି। ଯେତେବେଳେ କହିଥିଲେ ଗୋଟେ କଥା ହେଲା କି ଡିମ୍ପଲ ଅଛି ଏମିତି କରିବାଟା ଠିକ୍ ନାହିଁ, ତାଙ୍କୁ ବାଧ୍ୟ କରି ଯେତେବେଳେ ନିଆହେଇଛି ବୋଲି ମୁଁ ଆଜି ଖବର ପାଉଛି, ମୁଁ ବିଲକୁଲ ବି ଯାହା ତ ଷ୍ଟ୍ରଙ୍ଗ ଥିଲି ନା ନା ବିଲକୁଲ ବି ନାହିଁ, ତାଙ୍କୁ ଫୋନ୍ ବି ଲାଗୁନି। ମୁଁ ତ ଆଜି ଜାଣିବାକୁ ପାଇଲି ଯେ ତାଙ୍କୁ ଜବରଦସ୍ତି ଏଇଟା କରିକି ନିଆହେଇଛି ବୋଲି, କିନ୍ତୁ ମୁଁ ତାଙ୍କୁ ଖୋଜିକି ନିଶ୍ଚୟ ବାହାର କରିବି। ତାପରେ ବି 17ରେ ତ ମୋର ଯାହା ବି ଗୋଟେ ମାନ୍ୟବର SDGM ସାର୍ ମୋତେ ନ୍ୟାୟ ମିଳିଲା ବେଳେ କିଛି ତ ଗୋଟେ ଅର୍ଡ଼ର ଦେବେ, ତାପରେ ମୁଁ ଦେଖିବି ଯାହା କରିବା କଥା। କିନ୍ତୁ ମୁଁ ମୋ ସ୍ୱାମୀଙ୍କୁ ଛାଡ଼ି କୁଆଡ଼େ ବି ଯିବିନି, ତାଙ୍କୁ ଯେମିତି ସେମାନେ ଜବରଦସ୍ତି କରୁଛନ୍ତି ମୁଁ ନ୍ୟାୟରେ ଥାଇ ମୋ ସ୍ୱାମୀଙ୍କୁ ଫେରାଇ ଆଣିବି, ଆଉ ନିଶ୍ଚୟ ଏଇଟା ଫେରାଇ ଆଣିଲା ପର୍ଯ୍ୟନ୍ତ ହିଁ ଲଢ଼ିବି ଏ ଲଢ଼େଇ। ଏପଟେ ଆଜି ମହିଳା ସମାଜସେବୀ ପ୍ରମିଳା ତ୍ରିପାଠୀ ଡିମ୍ପଲଙ୍କୁ ଭେଟିବା ସହ ସୁମିତଙ୍କୁ ଫେରି ଆସିବା ପାଇଁ ନିବେଦନ କରିଛନ୍ତି। ନତୁବା ଡିମ୍ପଲଙ୍କ କିଛି ବି ଅସୁବିଧା ହୁଏ ତେବେ ସୁମିତ ଏବଂ ତାଙ୍କ ପରିବାର ଦାୟୀ ରହିବେ ବୋଲି ପ୍ରମିଳା ତ୍ରିପାଠୀ ରୋକଠୋକ୍ ଚେତାବନୀ ମଧ୍ୟ ଶୁଣାଇ ଦେଇଛନ୍ତି। ବଡ଼ ଘରେ ବଡ଼ ଗୁମର ଗୋଟେ ବୋହୁ ବିଚ୍ ରୋଡ଼ରେ ମାନେ 11 ଦିନ କାଳ ଶୋଇଲା, ଲଜ୍ଜା ହେଲାନି, ତାପରେ ବି ମାନେ କୋର୍ଟ ରାୟ ଯାହା ଦେବ ତାହା ଆଇନ ମାନେ କରି ବୋଲି କହିଲେ, କୋର୍ଟ ରାୟ ଦେଲେ, ଦେଲା ପରେ କ'ଣ କଲେ, ଆସ୍କା ସୁଗର ଫ୍ୟାକ୍ଟ୍ରି ଆଣିକି ମାନେ ଆଇବିରେ ନେଇ ରଖିଦେଲେ। ଦୁଇଦିନ ତାଙ୍କ ସହିତ ଭଲ ସମ୍ପର୍କ ଥିଲା, ଦୁଇଦିନ ସମ୍ପର୍କ ଭଲ ଭିତରେ ବର୍ତ୍ତମାନ ଆଜ୍ଞା କ'ଣ ହେଲା, ବାରି ବାଟିଆ ମାନେ ତାଙ୍କୁ ଉଠାଇ ନେଲେ। ଉଠାଇ ନେଲା ପରେ କ'ଣ ହେବ, ଝିଅକୁ ଆଜି ଆପଣ ଜାଣିଥିବେ ସୁଗର ଫ୍ୟାକ୍ଟ୍ରି ଆର ପଟେ ଦୁଇ ଦୁଇଟା ମର୍ଡ଼ର କରି ତଳ ଦିନେ କେଡ଼ ବଡ଼ ଗାୟବ ହୋଇଥିଲା, ଏ ଝିଅକୁ ଯଦି କ'ଣ ଅସୁବିଧା ହୁଏ, ତା ସ୍ୱାମୀର ଯଦି କ'ଣ ଅସୁବିଧା ହୁଏ, ଭଗବାନ ପାଖରେ ମୁଁ ପ୍ରାର୍ଥନା କରୁଛି କିଛି ନ ହଉ, ଯଦି କ'ଣ ଅସୁବିଧା ହୁଏ ପୋଲିସ ପ୍ରଶାସନ ଦାୟୀ କିନ୍ତୁ ତାଙ୍କ ଘର ପରିବାର ଦାୟୀ ଆଜ୍ଞା। ଏବେ ବର୍ତ୍ତମାନ ମୁଁ ଆସିଛି, ଝିଅ ମୋତେ ଫୋନ୍ ମାଧ୍ୟମରେ ମୋତେ ଜଣାଇଲା, ମାଆ ମୁଁ ଏକୁଟିଆ, ମୋ ହାତରେ ପଇସା ପତ୍ର ନାହିଁ ଆଇବିରେ ଦେବା ପାଇଁ, ଧାର ଉଦ୍ଧାର ବାପା ହାର କେତେ କରିବେ ଆଜ୍ଞା। କଥାରେ ଅଛି ପରା ଝିଅକୁ ଦେଲା ନାରୀ ହେଲା ପରେ ସେଥିରେ କି ଅଧିକାରୀ, କୋର୍ଟ ରାୟ ଦେଲା ପରା ବୋହୂର ଅଧିକାର ଦେବା ପାଇଁ ଆଇବିରେ ଆଣି ରଖିଲେ। ସୁମିତ ବହୁତ ଭଲ, ତାଙ୍କ ପରିବାର ଆଜି ଯେଉଁ ତାଙ୍କ ଦୁଇ ଜଣଙ୍କର ବହୁତ ଭଲ ସମ୍ପର୍କ ଆଜ୍ଞା, କୁଆଡ଼େ ଯାଇଥିଲେ ସବୁ, ସେଥିପାଇଁ ଆଜି ମୁଁ ଆସିଥିଲି ଆଇବି।
କାହିଁକି କୋର୍ଟ ମାଜିଷ୍ଟ୍ରେଟଙ୍କ ମାନେ ଜରିଆରେ ଯାହା ନିଷ୍ପତ୍ତି ହେଇଥିଲା ମୁଁ ସମ୍ମାନ ଦେଇକରି ମୁଁ ଆସିପାରିନଥିଲି, ମୁଁ ବାହାରେ ଥିଲି, ମୋତେ ହେଲେ ମଧ୍ୟ ବହୁତ ଟର୍ଚର, ବହୁତ ମାନେ ମେଣ୍ଟାଲି ପ୍ରେସର, ପୋଲିସ ପ୍ରଶାସନ ଯେଉଁଠି ମୋତେ ଉଠାଇ ପାରୁନଥିଲେ, ଝିଅକୁ ଯେତେବେଳେ ଏଇଠି ଆଇବି ଆଣିକି ରଖିଲେ, କୋର୍ଟ ରାୟ ଦେଲେ, ମୋତେ ଲାଷ୍ଟକୁ ହେଲେ ମଧ୍ୟ ହଇରାଣ କଲେ, ମୁଁ ଡରିବାର ନାହିଁ ଆଜ୍ଞା, ଡରିନି କି ଡରିବିନି, 20 କେସ୍ ହେଇଯାଉ ଆଜ୍ଞା, ମରିଯିବି ପଛରେ ଛାଡ଼ିବିନି ଆଜ୍ଞା, ବହୁତ ବାଟ ଅଛି। କୋର୍ଟ 17 ରାୟ ଦେଇସାରନ୍ତୁ, ତାପରେ ବାଟ ଅଛି, ବାଟ ବାହାରିବ ମୋ ଝିଅ ପାଇଁ, ମୋ ଝିଅ ପାଇଁ ମୁଁ ଅଛି ନା, ଯାହାହେଲେ ତ ଗୋଟେ ନ୍ୟାୟ ଦେବେ ନା, କିନ୍ତୁ ଛାଡ଼ିନି କି ଛାଡ଼ିବିନି ଆଜ୍ଞା, ମୋତେ ଯେତେ ଯାହା ହେଇଯାଉ 20 କେସ୍ ଦେଇ ଭିତରେ ମାରିଦିଅନ୍ତୁ, ଜେଲ୍ରେ ଗଲେ ହେଲେ ମଧ୍ୟ ଜେଲ୍ରେ ହାଙ୍ଗାମା କରି ବସି ମୋ ଝିଅ ପାଇଁ, କିନ୍ତୁ ମୁଁ ଛାଡ଼ିବିନି ଆଜ୍ଞା। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।